ତମେ କି ଦେଖୁଛି ଲୋକଙ୍କ ଭିତରେ କେତେ ଅସନ୍ତୁଷ୍ଟ ରହିଛି ଆଉ ଏଇ ଯେଉଁ ଘୋଟାଳ ସବୁ ହେଉଛି ଏ ଆଜିରୁ ଏଇ 30 ବର୍ଷ ହେଲା ଚାଲି ଆସିଛି ତ ଲୋକମାନେ 30 ବର୍ଷ ନିଷ୍ପେଷିତ ହୋଇକି ଅଛନ୍ତି ଏଠି କାଳି ନିର୍ମାଣ ଉପରେ ନିର୍ମାଣ ଚାଲିଛି ଘର ଅଛି ଶିକ୍ଷକ ନାହାନ୍ତି ଆପଣଙ୍କ ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି ପାଣି ଟ୍ୟାପ୍ ଅଛି ପାଣି ଆସୁନି ଗରିବ ଲୋକ ଘର ପାଉନି ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାଞ୍ଚ ପାଞ୍ଚ ଏଠି ଶୁଣି ଆଉ କେହି ନାହିଁ ଏଠି କର୍ମୀମାନଙ୍କ ରାଜ ଚାଲିଛି ସେମାନେ ବର୍ତ୍ତମାନ ଲକ୍ଷପତି କୋଟିପତି ହେଲେଣି ଏତେ ପୁରୁଣା ନେତା ଏଡେ ପାୱାରଫୁଲ ମନ୍ତ୍ରୀ ସବୁ ବିଭାଗ ତାଙ୍କ ପାଖରେ କେବଳ ଲୁଟ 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 ଆଉ ଏଠି ସବୁ ସମବାୟ ସ୍କାମ ବି ଗୁରୁ ଗୋଟିଏ ପ୍ରୋଗ୍ରାମ ଲୁଟ ଦ୍ୱିତୀୟ ପ୍ରୋଗ୍ରାମ କିଛି ନାହିଁ ସବୁ ଲୁଟ ସବୁ ଲୁଟ ପୁଣି ଏବେ ପରିବାରବାଦ ବି ଚଲେଇବେ ପୁଅକୁ ଆଣିବେ ଆଜ୍ଞା ଇଏ ଲୁଟ ଇଏ ମହାଲୁଟ ହଉଛି ଏଇଠି ଇଏ ମହାଲୁଟ ହଉଛି ଜଣେ ମାଉସୀ ଅଛନ୍ତି ମାଉସୀ କଣ କହିବା ପାଇଁ ଚାହୁଁଛନ୍ତି ଆଜ୍ଞା ମାଉସୀ କୁହନ୍ତୁ ଡାଳ ବାହୁରୁ ଆସିଛି ସବ ଘର ନାହିଁ ନା ଦୁଆର ନାହିଁ ମୋ ସାବତ ଶନିପାତ୍ର ଅଛି ମୋର ଘର ନାହିଁ ନା ଦୁଆର କାରଣ ସରପଞ୍ଚକୁ କଣ କହିଲେ ଆମର ଘର ଦେନା ନାହିଁ ଆମର ଘର ଦେବୁନି ନା ତମର ଘର କଟିଯା ତମର ସାତ ଘର ଅଛି ଆମେ ଦେବୁନି ତମ ଘର କିନ୍ତୁ ସାତ ଘର ଆପଣଙ୍କ ନାହିଁ ନାହିଁ ମିଛ କହୁଛନ୍ତି ଆମର ଚାହିଁଲି ରାଜବେଷ୍ଟ ଘର ପଡ଼ିଛି ଆଉ ଆପଣ ବିଧାୟକ ବିଧାୟକ ଆସୁନି ନାହିଁ ଓକେ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।